ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ତେଣୁ ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ ଦୁଇ ପର୍ବ ଏକ ପଦରୁ ଚାରିପଦ ଏକ ପଦ ଅନୁଯାୟୀ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀର ଥିବା ସମସ୍ତ କାର୍ଯ୍ୟ ସମାପ୍ତ କଲେ ତାପରେ ଲେଖା ହେଉଛି ଦୁଇ ପଦରେ ସେ ବିଶ୍ରାମ ନେଲେ ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ পৰমেশ্বৰ কণ সব সৃষ্টি কলপেৰে থকি যায় শৈপৰ শৈপড়িলে কিমেশ্বৰ বিশ্ৰাম নেলে কিপৰি সম্ভৱ মোৰ প্ৰিয় ভাই আৰু ভনী মানে বিশ্ৰাম নেলে এই শব্দৰ অৰ্থ এয়া নুহে যে সেই শৈপড়িলে কি পাৰিলে কাৰণ বাক্যৰ লেখা হ'লেশ্বৰ কেৱলে মধ্য ক্লাণ্ হেৰি নাহি নিদ্ৰা যাতি নাহি ঘুমা নাহি କାରଣ ଯଦି ପରମେଶ୍ୱର ନିଦ୍ରା ଯିବେ ତେବେ ଏ ସୃଷ୍ଟି ବଞ୍ଚିବ ନାହିଁ ସମସ୍ତ ହିଁ ଧୂଳିସାତ୍ ହୋଇଯିବ ବିଶ୍ରାମ ନେଲେ ଏହି ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ଯେଉଁ ସୃଷ୍ଟି କରିବାର କାମ କରୁଥିଲେ ତାହା ବନ୍ଦ କଲେ କାରଣ ପରମେଶ୍ୱରଙ୍କ ଯୋଜନା ଅନୁସାରେ ସମସ୍ତ ବିଷୟ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇସାରିଥିଲା ଆଉ ନୂତନ ବିଷୟ ସୃଷ୍ଟି ହେବା ନିମନ୍ତେ କୌଣସି ବିଷୟ ବାକି ନଥିଲା ତିନି ପଦରେ ଲେଖା ଅଛି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କଲେ ସେଥି ନିମନ୍ତେ ଆମେମାନେ ସମସ୍ତେ ପ୍ରତ୍ୟେକ ରବିବାରକୁ ବିଶ୍ରାମ ବାର ରୂପେ ଆଜି ପର୍ଯ୍ୟନ୍ତ ପାଳନ କରିଆସୁଅଛୁ तेणु परमेश्वर आकाश मण्डल स्वर्ग औ पृथ्वी निर्माण कार्य शेष कले समस्त मोर आन्तरिक नमस्कार आज एपिसोडको आम ए तेबे देखाहे आपण म सहित एक एपिसोड से आउँदा एपिसोड्रेसन्त मोर मतरिक नमस्कार